शरण देश का गुलाब है, तराइयों में का शोषण आलोचना करी छो प्रभु मंगलमय आस्वादन कही देखने लेखा परिवार मुख्य अंश को जीवा उपदेश को दस अध्याय सबल जो आम आलोचना कर देखु आम जदि राजा बाड़क हुए हे राजत्व करे से पूर्ण वयस्क होगा दरकार प्रभुरे एवं सर्वपौ मध्य परी मंडल को रोमियो मंडल हिप्रिय लोक निकट को मध्य लिखे पठाई तो मैंने एक शिक्षक होबार था कि पर्यत शिशु परी अच्छा एप्री आम देखते पांच अध्याय भाग मध्य लिखा अच्छे आम जीवन में प्रभु प्रभु आम को आज एक सुंदर समय देखते जे समय आम ध्यान करवा प्रमुख वाक्य दीर्घ समय प्रभु आम विश्वास करके सब आम जानी आपको ना विषम कहे व्यक्ति नुह कि शुनी वाक्य पुनर्वर आम कथोपकथन करवा आलोचना करवा चिंता करवा आमर रिवाइवल आम उद्योग आत्मिक जीवन उन्नति यह दरकार परस्पर आम परामर्श ने आम सजेसन आम प्रार्थना प्रभु को राज्य प्रभु कार्य कि प्रकार वृद्धि हो प्रभु यह से चलते तेरे द्वितीय भाग को आम चिंता करवा प्रथम भाग आम आलोचना कर सारी जदिवीत अनेक विषय अच्छी तथापि आम द्वितीय विषय को आलोचना कर तुम्हर अधिपति कौन जब प्रभात भोजन करती तेरे तुम्हें संतापर पात्र जड़े लोक सका उठी खाइबार पाप कि खाइब खाइब भूल अच्छे व्यविचार कले भूल मद्यपान कले भूल जन निशा कले भूल जब लोग खाइले भूल के संताप कि आलोचना चिंता विषय को नेवा दरकार जब लोग भोग लगे सका उठे डायबेटिस पेसेंट ये भोग हो जाते सका उठे खाने तेरे पाप गीता प्रश्न पाप कि अच्छे वाक्य किसी गोटे प्रत्येक ईश्वर वाक्य अक्षर में पाप लिखे यह जीवन यह आत्मा अक्षर यह गोटे भितरे कि गोटे रही खाइबा कौन प्रभु चिंता प्रभु आज मंडली आज पर आज आम लोक मानी प्रभु आम को कौन कले आशीर्वाद कौन कले अभिशाप अच्छे एटि खाड़ी से खाड़ी गोटे विषय को पाइबा निम्ते बहुत खोजा को पड़े रिसर्चर मैंने अच्छा बहुत दिन रात से रिसर्च करते आने पाती आम रिसर्च न कले अनुसंधान न कले गोटे विषय को गभर भाव आलोचना न कले कि
ଏଥିପାଇଁ ଯୀଶୁ କହିଲେ ଭିତରକୁ ଗଭୀର ଜଳକୁ ଯାଇ ଜାଲ ପକ ମାଛ ପାଇବ ତୁମେ ମାଛ ପାଇବ ଯେତିକି ଭିତରକୁ ଯାଅ ଗଭୀର ଭିତରକୁ ଯାଅ ଜାଲ ପକା ପକ ତୁମେ ଯାଇକରି ପକାଇ ଦେଖ ମାଛ ନ ପାଇଲେ ମୋତେ ମୋ ପାଖକୁ ଆସ ପଛ ଅଭିତର ଗଭୀର ଭିତରକୁ ନୌକା ନେଲେ ଜାଲ ପକେଇଲେ ମାଛ ପାଇବ ଆମ ଗଭୀରତାର ଭିତରକୁ ଯିବା ଦରକାର ବାଇବେଲ ଆଉ ଗଭୀର ଭିତରକୁ ଗଲେ ପ୍ରଭୁ ରିଭିଲ କରିବେ କେବେ କେବେ ବଡ଼ ବଡ଼ ତିମି ମାଛ ଗୁଡ଼ାକ କୂଳକୁ ଆସି ମରିଯାଆନ୍ତି କୂଳରେ ମରିବା ଛଡ଼ା କିଛି ନାହିଁ ଗଭୀର ଭିତରେ ରହିବା ଦରକାର ତିମି ମାଛ ପାଣି ସମୁଦ୍ର କୂଳକୁ ଆସି ବହୁତ କଷ୍ଟ ହୋଇଯାଏ ବହୁତ କେତେ କେତେ ମାନେ କିନ୍ତେଲ ୱାଇସରେ ଥାଏ ସେ ମାଛ ଗୁଡ଼ାକ ବହୁତ ଉଜ୍ଜନୀୟ ମାଛ ହଠାତ୍ ପଳେଇ ଆସନ୍ତି କୂଳକୁ ଭିତରକୁ ଯାଇନପାରନ୍ତି କଷ୍ଟରେ କେତେ ମାଛ ମରିଯାଆନ୍ତି ଗଭୀର ଭିତରେ ବଞ୍ଚିବା ଅନୁଭବ ମାନେ ଅନୁଭୂତି ଗଭୀର ଆମକୁ ଆବଶ୍ୟକତା ହେଉଛି ପ୍ରିୟ ବାପା ମା ଭାଇ ଭଉଣୀମାନେ ଲେଖାର ଉଦ୍ଦେଶ୍ୟ ଯଦି ପ୍ରଭାତରେ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଏଇ ଅଧିପତିମାନେ ପ୍ରଭାତରୁ ଟିକେ ପ୍ରଥମରେ ରାଜା ଅଛି ଦ୍ୱିତୀୟରେ ଅଧିପତିମାନେ ଅଛନ୍ତି ଆମେ ଏ ପୃଥିବୀରେ ଜଗତରେ କିଛି ସମୟ ପାଇଁ ଆସିଛୁ ଆମେ ଆମ କାମ ସମାପ୍ତ କରିବା ସମାପ୍ତ କରି ଆମେ ନିହାତି ଯିବା ଆବଶ୍ୟକ ରହିଛି କିନ୍ତୁ ଯୀଶୁ କହିଲେ ତାଙ୍କ ରାଜ୍ୟ କାନରେ ଶୁଣିଲେ ଆମେ କିଛି ବୁଝିବା ରୋଗୀ ତାର 14:17 ପଦରେ ପାଉଲ ଏକ ବିଶ୍ଳେଷଣ ପାଉଲଙ୍କର ଲେଖାର ଏକ ଉଦ୍ଦେଶ୍ୟ ବଡ଼ି ସାହାଯ୍ୟ କରିବେ କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ କିନ୍ତୁ ଧାର୍ମିକତା ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ରୁହେ ପ୍ରିୟମଣ୍ଡଳୀ ଏଠି ଆମେ ଦେଖୁଛୁ ଅଧିପତି ମାନେ ଯେବେ ପ୍ରଭାତରେ ଭୋଜନ କରନ୍ତି ପ୍ରଥମ ସ୍ଟେଜ୍ ପ୍ରଥମ ବିଷୟ ଭୋଜନ ନୁହେଁ ପ୍ରଥମ ବିଷୟ ଈଶ୍ୱରଙ୍କ ରାଜ୍ୟ ମାଥ୍ୟୁ 5:6-7 ପାର୍ବତୀୟ ଉପଦେଶ ଯଦି ଆପଣ ପଢିବେ ଭଲ ଭାବରେ ଅନେକ ଶିଶୁଙ୍କ ନିକଟକୁ ଆସି ହୁଏତ ଖାଇବା ପାଇଁ ପିଇବା ପାଇଁ ପିନ୍ଧିବା ପାଇଁ ବହୁତ ଆର୍ଗ୍ୟୁମେଣ୍ଟ ଯୀଶୁ ଆମକୁ ଆମକୁ ଦରକାର ଯୀଶୁ କହିଲେ ଏସବୁ ବିଜାତି ମାନେ ଚିନ୍ତା କରନ୍ତି ତମେ କାହିଁକି ଚିନ୍ତିତ ମାଥ୍ୟୁ ତାର 6:33 ପଦରେ ଯୀଶୁ କହିଲେ ପ୍ରଥମେ ତାଙ୍କ ରାଜ୍ୟ ଫାଷ୍ଟ ସି ହିଜ୍ କିଙ୍ଗଡମ୍ ଖାଇବା ନୁହଁ ମୋର ଖାଇବା ଅର୍ଥରେ ଟିକେ ଆଉ ଡିପ୍ଲି ଆପଣ ବୁଝିବା ପାଇଁ ଆଉ ଟିକେ ଆଲୋଚନା କରିବା ଆଉ ଟିକେ ମାନେ ବିଷୟକୁ ଆମେ ଗଭୀର ଯିବା କଣ ଏଇ ବାକ୍ୟ ହ୍ୱାଟ ଇଜ୍ ଦ ମିନ୍ ଏଥିରେ ଥିବା ଅର୍ଥ ଆମ ପାଇଁ କଣ ଲାଭ ଆଜି ଲୋକମାନେ ଖାଇବା ପାଇଁ ପିଇବା ପାଇଁ ପିନ୍ଧିବା ପାଇଁ ଲୋକ ଜାଗତି କହିଛନ୍ତି ପ୍ରଭୁ ଈଶ୍ୱରଙ୍କ ରାଜ୍ୟ ସାଧୁ ପାଉଲ କହିଲେ ତାଙ୍କ ରାଜ୍ୟ ଭୋଜନ ନୁହେଁ ପାଣ ନୁହେଁ ଆଜ୍ଞା ଇଲେକ୍ସନ ଚାଲିଲା ଲୋକ ମଦ ମାଂସ ଖାଇଲେ ଲୋକ ଖୁସି ଲାଗିବେ ଏହା ସମଗ୍ର ପିଲା ତ ଦିନେ ପଚାରୁଛି ଯୀଶୁଙ୍କୁ ତୋ ନିଶ ଲୋକ ଧରି ମନେକରି ଆଣିଲେ ତମେ କଣ କହୁଛ ଯୀଶୁ କହିଲେ ଏ ଜଗତ ମୋର ନାହିଁ ଦିସ୍ କିଙ୍ଗଡମ୍ ଇଜ୍ ନଟ୍ ମାଇନ୍ ଆଜ୍ଞା ଜଗତ ଆମର ନାହିଁ ଏ ଜଗତ ଆମର ଯୀଶୁଙ୍କର ନାହିଁ ଏ ଜଗତ ଆମର ନାହିଁ ଯୀଶୁ କହିଲେ ଯଦି ଏ ଜଗତ ମୋର ହୋଇଥାନ୍ତି ତାହେଲେ ମୋର ପରିଚୟ ଲୋକମାନେ ଆସି ଯୁଦ୍ଧ କରିଥାନ୍ତେ ମୋ ପାଇଁ ଯୁଦ୍ଧ କରିଥାନ୍ତେ ଆଉ ମୁଁ ଜିତିଥାନ୍ତା ଏଥିପାଇଁ ନିରବ କଣ ଖାଇବା ଏଠି ଲେଖା ଅଛି ଆମ ଜୀବନରେ ଆଧ୍ୟାତ୍ମିକତାରେ ପ୍ରଥମ ସ୍ଥାନ ପ୍ରଭୁ କଣ ଦେବାକୁ ଚାହାନ୍ତି ତାଙ୍କ ରାଜ୍ୟ ଏଥିପାଇଁ ପାର୍ବତୀ ଉପଦେଶରେ ଯୀଶୁ କହିଲେ ଆକାଶର ପକ୍ଷୀ ପଣା ସେମାନେ ବୁଡ଼ନ୍ତି ନାହିଁ କାଟନ୍ତି ନାହିଁ ଅମାନରେ ରଖନ୍ତି ନାହିଁ ଆଉ ତୁମର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଯୋଗାନ୍ତି ହେ ଅଳ୍ପ ବିଶ୍ୱାସୀ ତୁମେ ଆକାଶ ପକ୍ଷୀ ଠାରୁ କଣ ଶ୍ରେଷ୍ଠ ନୁହଁ ଆଜ୍ଞା ଖାଇବା ନୁହଁ
ପ୍ରଥମେ ଆମ ଡ୍ୟୁଟି ନେ ହିନ୍ଦୁ ଲୋକମାନେ କହିବେ କାମ ଏକା ଭଗବାନ କହିବେ, ବୃତ୍ତି ଏକା ଭଗବାନ କହିବେ, ବିଜନେସ୍ ଏକା ପ୍ରଭୁ କହିବେ। ପ୍ରଥମେ ବିଜନେସ୍, କିନ୍ତୁ ବାଇବେଲରେ ଯୀଶୁ କହିଲେ ପ୍ରଥମେ ମୋ ରାଜ୍ୟ ଅନ୍ୱେଷଣ କର, ତାପରେ ତୁମର କାମ ମୁଁ ଦେବି, ଖାଇବା ପାଇଁ ଦେବି, ପିଇବା ପାଇଁ ଦେବି, ପିନ୍ଧିବା ପାଇଁ ଦେବି, ଗୃହ ଦେବି, ଚାକିରି ଦେବି, ସବୁ ତୁମକୁ ବ୍ଲେସିଂ କରିବି। କିନ୍ତୁ ବିଜାତିମାନେ କହିବେ ପ୍ରଥମେ ଆମର କାମ, ପ୍ରଥମେ ଆମର ବୃତ୍ତି, ପ୍ରଥମେ ଆମର ବିଜନେସ୍। ମାତ୍ର ଯୀଶୁ କହିଲେ ନ, ପ୍ରଥମେ ଖାଇବା ନୁହଁ, ପ୍ରଥମେ ମୋର ରାଜ୍ୟ, ପ୍ରଥମେ ମୋର ରାଜ୍ୟ, ପ୍ରଥମେ ତାଙ୍କ ରାଜ୍ୟକୁ ଖୋଜିବା ଦରକାର। ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏଥିପାଇଁ ଯୀଶୁ ପୃଥିବୀକୁ ଆସିଲେ, ଏଥିପାଇଁ ଯୀଶୁ ଜଗତକୁ ଆସିଲେ। ଆଉ ସେ କହିଲେ ମୋର ରାଜ୍ୟ ଖାଇବା ନୁହଁ, ମୋ ରାଜ୍ୟ ପିଇବା ନୁହଁ, ମୋ ରାଜ୍ୟ ହେଉଛି ଈଶ୍ୱରଙ୍କ ରାଜ୍ୟ, ଭୋଜନ ପାଣ ନୁହେଁ। ତାର ତ ମୁଁ କହୁନି ଖାଉ ନ ପିଇ ନ ବୋଲି, ମୁଁ କ'ଣ ନାହିଁ ପିତ ନାହିଁ ବୋଲି, ମୁଁ କ'ଣ ନାହିଁ ଗୃହ ନିର୍ମାଣ କ'ଣ ନାହିଁ, ଏସବୁ ଆମର ଯୋଉ ଦରକାର ପ୍ରଭୁ ଦେବେ। ଖାଇବା ପାଇଁ ଦେବେ, ପିଇବା ପାଇଁ ଦେବେ, ପିନ୍ଧିବା ପାଇଁ ଦେବେ, କିନ୍ତୁ ପ୍ରଭୁ କହୁଛନ୍ତି ପ୍ରଭାତରେ ପ୍ରଥମେ ଖାଇବାର ନୁହଁ, ପ୍ରଭାତରେ ପ୍ରଥମେ ପ୍ରଭୁଙ୍କୁ ଖୋଜିବା, ପ୍ରଭୁଙ୍କୁ ଖୋଜିବା, ପ୍ରଭୁଙ୍କୁ ଖୋଜିବା। ଆଜ୍ଞା, କେବଳ ଥରେ ଜଗତରେ ଯାଉଛୁ ପ୍ରଥମ ସ୍ଥାନ, ପ୍ରଥମ ପ୍ରାୟୋରିଟି କେଉଁଠି
애들 맨날 같이 타고 왔죠. 보통은 말하는데 가위바 많이 했어 미키들이. 가위바 깨달고 가위바 빠요. 이때 바보는 누구만에 어느 원티 이제 묻혔니다. 늦대비서 아무도 아디 맞다. 아무도 아디 맞다. 허바. 아디 비슷하고 딘이 어떻게 하여 처벌되는 가지 지켜보라도. 애티레. 나리 세히 브루키오부 수카데로 우트바라고 오 노여나라 노포전하고 오 야나데바 니미토 반초녀 데키 서니로 포토리 카이레 아포나 스와미키 디언데 세모티오 카이레 खाइले खाइले तो इतने प्रभु दे दिले इच्छा लगी लड़े प्रभु जोड़ा कर ले खाओ ने सिद्धि पे ऐसा लोगों लग ची अगर प्रभु जो तस्कर ले ऐसा उत्तीर्ण रे सब फलों खाओ किंतु प्रभु जानो ना कर ले स्थान है वो प्रथम है प्रभु का कोठा आज ଦେଖିଲା ଏ ତା ପାଖକୁ ଚାଲିଗଲା ମୁଁ ଖାଇବି ଆଜ୍ଞା ଜଗତ ପ୍ରଭୁ ଟାଣି ନେଇଯିବ ପ୍ରଭୁ ଠାରୁ ପ୍ରଭୁ କହିଲେ ଏ ଫଳ ଖାଅ ନାହିଁ ସେ ଫଳ ପାଇଁ ଶୈତାନ ଭଲ ଭାବରେ ପ୍ରଚାର କରୁଛି ଭଗବାନ ଖାଅ ହେ ଭଗବାନ ଭାଇ ଭଉଣୀ ମାନେ ଯଦି ଅଧିପତି ମାନେ ସକାଳେ ଉଠି ଭୋଜନ କରିବେ ତାପରେ ସନ୍ତାପର ପାତ୍ର ଅଭିଶାପ ସକାଳେ ଉଠିଲେ ଖାଇବାରୁ ନ ମୋ କହୁନି ସକାଳେ ତମେ ଖାଇଲେ ପାପ ବୋଲି ନାଇଁ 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 ମିସ୍ ୟୁଜ୍ ହୁଏ ପ୍ରଥମେ ଆମ ସ୍ପିରିଚୁଆଲ ଲାଇଫରେ କାହାକୁ ପ୍ରଥମ ପ୍ରାୟୋରିଟି ଦଉଛୁ ଆମେ କାହାକୁ ଆମେ ସ୍ଥାନ ଦଉଛୁ ଆମେ ପ୍ରଥମେ ପ୍ରଭୁଙ୍କୁ ନା ଜଗତକୁ ଦଉଛୁ ଖାଇବା ପିଇବା ପିନ୍ଧିବା ଯିଏ କହିଲେ ଏସବୁ ବିଚାରିମାନେ ଅନ୍ୱେଷଣ କରିବେ ଆମର ମାତା ହବା ଖାଇବା ଦ୍ୱାରା ଆଦମ ଖାଇବା ଦ୍ୱାରା ପ୍ରଭୁଙ୍କର ଆଶୀର୍ବାଦ ପ୍ରଭୁଙ୍କର ବ୍ଲେସିଂରୁ ଦୂରକୁ ଚାଲିଗଲେ ଆଜି ଯେଉଁ ପରିବାର ଆଜି ଯେଉଁ ଭାଇ ହଉ ଯେଉଁ ଭଉଣୀ ହଉ ଯେଉଁ ଯୁବା ହଉ ଯେଉଁ ଯୁବତୀ ହଉ ଯେଉଁ ପିଲାମାନେ ହୁଅନ୍ତୁ ପ୍ରଭୁଙ୍କର ଅବାଧ୍ୟ ହେଇ ଜଗତ ପ୍ରତି ଆକର୍ଷିତ ହେଲେ ପ୍ରଭୁଙ୍କର ବ୍ଲେସିଂ ସେମାନଙ୍କଠାରୁ ଚାଲିଯିବ ଗୌରବ ନାହିଁ ବର୍ତ୍ତମାନ ଏମାନଙ୍କ ପାଖରେ ମହିମା ନାହିଁ ବର୍ତ୍ତମାନ ଏମାନଙ୍କ ପାଖରେ ପ୍ରଭୁଙ୍କର ଆଶୀର୍ବାଦ ନାହିଁ ବର୍ତ୍ତମାନ ଉଲଙ୍ଗ ଦେଖାଯାଉଛି ବର୍ତ୍ତମାନ ଲାଛ ଏମାନଙ୍କ ରଜା ଆସିଯାଇଛି କେମିତି କରିବା ଆମେ ପ୍ରଭୁ ପାଖରେ ଲୁଚି କରି ରହୁଛନ୍ତି ଏମାନେ ଗୋଟେ ପତ୍ର ସିଆଇ କରି ପୁସ୍ତକରେ ପିନ୍ଧୁଛନ୍ତି ଏମାନେ କାହିଁକି ସବୁ ହେଲା ଖାଇବା ପ୍ରଥମରେ ସ୍ଥାନ ଦେଲେ ପ୍ରଭୁଙ୍କ କଥାକୁ ଦେଲେ ପ୍ରଭୁ
ये बाबा माँ भाई बनी नंबर थ्री विचार करता चौदह थायो आठ हो नौ पदों की पड़ी साझे करो तो कौन लेकर आजी विचार करता चौदह थायो आठ हो नौ बोली किसी दिन होता है मोह अछि से हाथो रे किछि नै ता खाई खाई अपना पिता माता को निकट को गवा ओ से मन को दियोते से माने खाइले मात्र से जे सिंह देहरु मोह नै थिला यहां से मन को जणाइला नहीं सैमसन प्रभु को द्वारा एक अड़े एक अभिषेक व्यक्ति अभिषिक्त होती नाशनीय व्यक्ति एक मृत शव को छुईब दरकार नहीं खाइबा कथा भी नाड़ छुईले पाप नाशनीय लोक मैंने मृत शव पशु दूर दरकार गोटे प्रभु भक्त लोक जन प्रभु अभिषिक्त लोक प्रभु मां मनोनीत कले कि व्यक्ति एक महु खाई लाइट भी खाई खाई आज्ञा महु मीठा लगे पर कौन है जाना नहीं खाला मीठा लगुच खाइबा समय मीठा लगुच आज हम जगत सब भल लगे पारे ए जगत को महु पर बहुत मिष्टता लगे पारे आ भल महु मिष्टता बापा मां को मत आनी देला बापा मत खाई देले बापा मां जानी ना वो यदि हटा तो घर को गोटे 50000 टका आनी दउची बापा मां को मां रखो बोली पचार नंति को आनी देला फल बोली पेड़ी में रखी देले वार आनलो बापा बोली प्रश्न करना कोठु आसिला केउठु आनिलो एहा पचारबार न्याति आवश्यक जोटे पुओ जदि आपन को 50000 टका आनी थरे देला कुआनो आनिला दिन को जाय 500 टका आनिबो पुओ ओए तो 1000 टका आनिबो पो आज 50000 कुआनो को पानी लोली बापा मा पचारिबो छि बापा मा भाई बनि माने दुख रो विषय निजे खाई बापा मा को मते खुआ छि आज हमर पिला माने जब हम ठीक रास्ता रे लेबा ने से माने भूल करबे से भूल रे आगु को मत चलबे प्रथमे से माने भूल करबे से भूल रे आगु मत चढ़ी दो प्रथमे सांसर मोहु खाउची पिता माता पानी देउची हम अति सावधान हेबा दरकार आमो पिला मान को हमें आमो पुओछ आमो बालक बालिका आमो परिवार रे आमो प्रथमे निजे से सिंह को मारी थिले ता मरी जाय छी ता सिंह पाखरे एक महु एक कोन लेखा छै थे महु छांको होय छी आ से महु को नै निजे खाई खाई जाउ छी हेले महु खाइले मिष्टता लागिबो महु बहुत फल लागे सैतार बहुत से तार स्ट्रेटेजी सैतान रो प्लान आमको आपन को कष्ट देबा पर करिबो ने किंतु आपन को परमेश्वरता पर लागिबो किंतु ता भीतर के जे कोई स्थिति रे अछि खुद जो मैंने जालो पकांती पक्षी को धरिबा पाए खुद दे दियंती पक्षी ओमाय को मैंने से पक्षी किछि जाने नै ए खुद पाए पेट पाए खोबरे ए जालो भीतरे बसी जीवो खाइबा पे खाइला परे भीतरे खाइला परे ए खाई सेना कोची पेट पुरुची बोली बाहर पर बसे
ପକି ପଶିଗଲା ଏ ପଶି ଖାଉଛି ଆଉ ଯେତେବେଳେ ବାହାରିବ ପାଇଁ ଚେଷ୍ଟା କରିବ ଚାଳ ଭିତରେ ପଶି ଯାଇଛି ଆଉ ବାହାରି ପାରୁନି ଭିତରେ ଆନ୍ଦୋଳନ ହେଇଯାଉଛି ଆଜ୍ଞା ସୈତାନ ସୈତାନର ଷ୍ଟ୍ରାଟେଜି ସୈତାନର ପ୍ଲାନ ସୈତାନର ଯୋଜନାକୁ ଜାଣିବା ନିହାତି ଦରକାର ମହୁ ମିଠା ଲାଗୁଛି ବୋଲି ଖାଇଦେଇ ଜାଣନ୍ତୁ ନାହିଁ ଆପଣଙ୍କୁ ଭଲ ଲାଗିବ ଜଗତ ଭଲ ଲାଗିବ କିଛି ପାପ କରିବ ପାଇଁ କିନ୍ତୁ ତାପରେ ଯୋଉ ପରିଣାମ ଆସିବ ନିଜେ ଭୋଗିବାକୁ ପଡିବ ଏ ଜାଣିବେ ଖାଇଲା ବେଳେ ମିଠା ଲାଗିବ କିନ୍ତୁ ପକ୍ଷୀ ଭିତରେ ଆରାମରେ ସେ ଖାଇବ ପକ୍ଷୀ ଆରାମରେ ଖାଇବ ବନିଶୀ ଜମିରେ ପକାନ୍ତି ଛୋଟ ମାଛ ହଉ କେଞ୍ଚୁଆ ହେଉ କଣ୍ଟାରେ ଲଗେଇକି ବନିଶୀ ପକାନ୍ତି ଏ ମାଛ ସେ ଭିତରେ କଣ୍ଟା ଅଛି ବୋଲି ଜାଣେ ନାହିଁ ସେ ତାକୁ ସେ ତାକୁ ସେ କଣ କରିବ ଗ୍ରାସ କରି ଯେତେବେଳେ ପାଟିରେ ଥମଣିରେ ଧରି ତାକୁ ଗିଳି ଦିଏ ପେଟ ଭିତରକୁ ଯିବ କଣ୍ଟା ତା ଥମଣିରେ ଲାଗିଯିବ ଆଜ୍ଞା ଖାଇବା ପାଇଁ ଯେଉଁମାନେ ସୈତାନର ପ୍ଲାନ ଜାଣିନାହାନ୍ତି ଓ ମଜା ସୁନ୍ଦର ଦେଖାଯାଉଛି ବୋଲି ପଶିଯାଆନ୍ତି ଭିତରେ କିନ୍ତୁ ବାହାରିବାର କଷ୍ଟକରଟି ଗଳାରେ ଲାଗିଯିବ ସୈତାନ ତାର ଷ୍ଟ୍ରାଟେଜିରେ ତାର ପ୍ଲାନରେ ତାର ଯୋଜନାରେ କେମିତି ହବାଙ୍କୁ ପତନ କଲା କେମିତି ସାମସନଙ୍କୁ ଧରିଲା ଆମମାନେ ଜାଗ୍ରତ ହେବା ଦରକାର ସାଧୁ ପରି କହୁଛନ୍ତି ପ୍ରଥମେ ଖାଦ୍ୟ ନୁହଁ ଖାଇବା ପିଇବା ପିନ୍ଧିବା ଏ ପଛରେ ଦୌଡ଼ିବା ଦରକାର ନାହିଁ କୌଣସି ଏ ଜଗତର ଗୌରବ ପଛରେ ଦୌଡ଼ିବା ଦରକାର ନାହିଁ ପ୍ରଭୁ ଆମକୁ ମନୋନୀତ କଲେ ତାଙ୍କ ରାଜ୍ୟ ପାଏ ଏଥିପାଇଁ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଅନେକ ଲୋକ ଜାଣିପାରନ୍ତି ନାହିଁ ଆଉ ଯେତେବେଳେ ସାଂସଦ ମହୁ ଖାଉଛି ମିଠା ଲାଗୁଛି ମହୁ ଖାଉଛି ମିଷ୍ଟତା ଲାଗୁଛି ଖାଇ ଖାଇ ଯାଉଛି ତାକୁ ଏତେ ଭଲ ଲାଗୁଛି ଆଜି ଅନେକ ଲୋକମାନେ ପାପରେ ପଡି ଯାଇଛନ୍ତି ସେମାନଙ୍କୁ ମହୁ ପାଇଁ ଭଲ ଲାଗୁଛି କିନ୍ତୁ ଅଭିଷେକ ଚାଲିଗଲା ଈଶ୍ୱରଙ୍କ ହାତ ତା ଠାରୁ ଘୁଞ୍ଚିଗଲା ଈଶ୍ୱରଙ୍କ ମୁଖ ତା ଠାରୁ ଘୁଞ୍ଚିଗଲା ଈଶ୍ୱରଙ୍କ ଅଭିଷେକ ତା ଠାରୁ ଘୁଞ୍ଚିଗଲା ଈଶ୍ୱରଙ୍କ ବିଚାରକର୍ତ୍ତା ଷୋହଳ ଅଧ୍ୟାୟ 20 ପଦ ଟିକେ ପଢନ୍ତୁ କଣ ଲେଖା ଅଛି ବିଚାରକର୍ତ୍ତା ଷୋହଳ ଅଧ୍ୟାୟ 20 ପଦ ଟିକେ ଦେଖନ୍ତୁ କଣ ଲେଖା ଅଛି ଆଜ୍ଞା ମହୁ ଖାଇ ଖାଇ ଯାଉଛି ସତ ମିଠା ଲାଗୁଛି ବୋଲି ପ୍ରଭୁ ତାକୁ ଛାଡି ଦେଲେ ଆପଣ ଜଗତରେ ଏତେ ଭଲ ଲାଗୁଥିବ କିନ୍ତୁ ପ୍ରଭୁଙ୍କ ହାତ ନାହିଁ ଆପଣଙ୍କ ପାଇଁ ରହିଗଲେ ପ୍ରଭୁ ଯେ ତାକୁ ଛାଡି ଦେଇଛନ୍ତି ସେ ତା ଜାଣିପାରିଲା ନାହିଁ କଣ ଦରକାର ଆମକୁ ଆମକୁ ମହୁ ଦରକାର କି ଆମକୁ ପାପ ଦରକାର କି ଆମକୁ ପ୍ରଥମେ ଖାଇବା ଦରକାର କି ଆମକୁ ପ୍ରଥମେ ପଦବୀ ଦରକାର କି ଆମକୁ ପ୍ରଥମେ ଜ୍ଞାନ ଦରକାର କି ଆମକୁ ପ୍ରଥମେ ଧନ ଦରକାର କି ଆମକୁ ବଡ ଦରକାର କି ନା ଆମକୁ ଯୀଶୁ ଦରକାର ଆମକୁ କିଏ ଦରକାର ବିମାନ ହେବା ଦରକାର ପ୍ରଭୁ ଆମ ସହିତ ରୁହନ୍ତୁ ନା ଆମ ସହିତ ପ୍ରିୟ ବାପା ମା ଭାଇ ଭଉଣୀ ଜଗତର ମିତ୍ର ଈଶ୍ୱରଙ୍କର ଶତ୍ରୁ ବୋଲି ଖାଉଛି ଖାଉଛି ସତ ପ୍ରଭୁ ଛାଡ଼ିଦେଲେ ପ୍ରଭୁ ଛାଡ଼ିଦେଲେ ପ୍ରଭୁ ସାମସନଙ୍କୁ ଛାଡି ଦେଲେ ବାପା ମା ଭାଇ ଭଉଣୀ ଜଗତ ଆମକୁ ଛାଡି ଦଉ ପରିବାର ଆମକୁ ଛାଡି ଦିଅନ୍ତୁ କି ଆମକୁ କେହି ନିନ୍ଦା କରନ୍ତୁ କି ଅପମାନ କରନ୍ତୁ କି ଆମ ପ୍ରତି ଲୋକମାନେ ବେଶୀ ଦୁଃଖ ହୁଅନ୍ତୁ କିନ୍ତୁ ଗୋଟିଏ ବିଷୟ ମନେ ରଖ ଯେଉଁ ପ୍ରଭୁ ଆପଣଙ୍କୁ ସୃଷ୍ଟି କଲେ ଯେଉଁ ପ୍ରଭୁ ଆପଣଙ୍କ ପାଇଁ ପୃଥିବୀକୁ ଆସିଲେ ଯେଉଁ ପ୍ରଭୁ ଆପଣଙ୍କ ପାଇଁ କୃଷରେ ମରିଲେ ସେ ଯୀଶୁ ଆପଣଙ୍କ ସହିତ ସର୍ବଦା ରହିବା ପାଇଁ ଚେଷ୍ଟା କର କେ ଛାଡି ଦିଅନ୍ତୁ କିନ୍ତୁ ଯୀଶୁ ଆପଣଙ୍କୁ ନ ଛାଡ଼ନ୍ତି ଯୀଶୁ ଆପଣଙ୍କୁ ନ ଛାଡ଼ନ୍ତୁ ବୋଲି ଯଦି ଭାବୁଛନ୍ତି ତେବେ ଜଗତକୁ ଛାଡ଼ିବାର ଅଛି ଅଭିଳାଷକୁ ଛାଡ଼ିବାର ଅଛି ଖାଇବା ପିଇବା ଛାଡ଼ିବାର ଅଛି
જવાદરો અભિલાષો અને ધ વર્લ્ડ થિંગ્સ જાવતિક મિશન એતિમા જીસુ કહેલે જોહન લિખિત સુસમાચાર 6 અધ્યાય 49 પદ પડતો तुम्हारा पितृ पुरुष प्रांत रे मान्ना भोजन करी मरी गले 50 सरो केही जे परी भोजन करी न मरे तुम पितृ पुरुष माने प्रांत रे मान्ना भोजन करी खाइले 40 वर्ष के पहुंची नांती समस्ते मरीले जीसु कहिले तू मने जे परे न मरो स्वर्ग रु आसीची मते खाइले केबे मरिबो नै प्रिय बपन भाई बनी माने आजि लोक मदमांस खाउ छंती एते जीवन नै किंतु जीसु को जीसुकर वाक्य को जो मने प्रेम करबे जीसु को वाक्य को आ खाइबे भोजन करबे पढिबे ସେମାନେ ଜୀବନ ନେବେ ସେମାନେ ମରିଲେ ମଧ୍ୟ ପୁନଃ ବଞ୍ଚିବେ କାରଣ ଯୀଶୁ କହିଲେ ତୁମାନେ ସେ ପ୍ରକାର କେହି ଯେପରି ଭୋଜନ କରି ମୃତ୍ୟୁ ଭୋଗ ନ କରେ ଏଥି ନିମନ୍ତେ ସ୍ୱର୍ଗରୁ ଅବତରଣ କରିବା ଆହାର ଏହି ଅଟେ ଡିସାଇଡ୍ କରନ୍ତୁ ଯଦି ଅଧିପତି ମାନେ ସକାଳେ ଭୋଜନ କରିବେ ତାର ଅର୍ଥ ମୁଁ କହିବାକୁ ଚାହିଁବି ରବିବାର ଆସିଲେ ପ୍ରଥମେ ଚର୍ଚ୍ଚ କରିବା ତାପରେ ଆମର ବାକିଟା ସେଇଟା ପ୍ରଭୁ କହୁଛନ୍ତି ପ୍ରଥମେ ଆମ କାମ କରି ଚର୍ଚ୍ଚ କାମ ନୁହେଁ ପ୍ରଥମେ ପ୍ରଭୁ କାମ କରି ତାପରେ ପ୍ରଭାତରେ କଣ କରିବା ଦରକାର ଯଦ୍ୱାରା ଆମର ବିଶ୍ରାମ ପାଇବା ନାହିଁ ଆମ ଅଧିପତି ମାନେ କଣ କରିବା ଦରକାର ଆମ ଯୁବା ଚକି ରହିବି କଣ ପାଇଁ ଚକି ରହିବେ କେତେ ଲୋକ ଚିସା
ଅଧ୍ୟାୟ ପାଞ୍ଚ ଅଧ୍ୟାୟ କାହିଁକି ଏଗାର ପଦ ପଢ଼ନ୍ତୁ କଣ ଲେଖା ଅଛି ଯେଉଁମାନେ ସୁରାପାନ କରିବାକୁ କେତେ ଲୋକ କେତେବେଳେ ସକାଳ ହେଲେ ଟିକେ ଯିବି ଆଗେ ଆଉ ଯାଇକରି ଟିକେ ଆରାମ ମତେ ଟିକେ ପିଇ କେତେ ଲୋକର ଦର୍ଶନ ସେଇଟା ଥିବ ପ୍ରଭାତରେ
যীশু প্রতিদিন মন্দিরে ভোর সকালে টিচিং দেওয়া পাই শিক্ষা দেওয়া পাই মন্দিরে আসে পৌঁছে যাও তে বাবা ভাই বোনি যীশু আপনার উপরে মো বলি ঘরে শৈনান্তি যীশু প্রতিদিন রাত্রি যায় জিত পর্বতে শুতিলে সে প্রার্থনা করতিলে সকালে অন্ধার থাও থাও মন্দিরে আসি শিক্ষা চিন্তা করু প্রভাতরে প্রভুঙ্কর বাক্য যীশু শিক্ষা দৌতিলে মন্দিরে বহুত ব্যস্ত দিন সার প্রচার করুলে গাঁ গাঁ প্রতি গাঁ যাবে যীশু চালি পাদরে চালি চালি প্রচার করবে রাত্রি সারা পর্বতরে প্রার্থনা করবে সকাল আসি মন্দিরে একটে দেখে প্রচার করুলে প্রভু সময় দেওয়া দরকার প্রভাতরে প্রভুঙ্ক পাই আমি টাইম দেওয়া দরকার তেবে প্রভু আশীর্বাদ পিড়াব জিরিমিয়ঙ্ক পিড়া দুই অধ্যায় উনিশ পদকে পড়ি সাহায্য করন্তু সময় হলে মন করিবে উত্তম রাত্রিরে জীবন রক্ষা পাপরু রক্ষা মন্দরু রক্ষা বিপদ রক্ষা তোমার হস্ত এমনকে সহিত তোমার স্ত্রী মুখ এমনকে সহিত জন্ম করেছ আমি কেমিতি প্রভু কালে সে সমর্থন করছ কেমিতি আমার পিলা মানুষ আমার বাড়ক বালিকা মান পথ কম দেখুছ আমি নেক্সট জেনারেশন ভবিষ্যৎ মন্ডলী এক নেতা মানে হবে ভবিষ্যৎ মন্ডলের এক প্রভু দীপ ঠিয়া হবে পিলা মানুষ আমি প্রতি প্রতি প্রহরে খাদি পাচ্ছি প্রভু সময় দিয়ে পাচ্ছি না খাইবা পিবা ফিরিবা এসব চিন্তা করু মো প্রিয় বাপ পাই চিন্তা করু রাত্রি রোদন রাত্রি পাই প্রবাস করিপারে কিন্তু প্রভাতরে আনন্দ আসে প্রভাতরে আনন্দ আসব প্রভাতরে জয় আসব প্রভাতরে খুশি আসব এদিমাই আমি প্রথমে তাক রাজ্য ধার্মিকতা অবেষণ করিবা জাগতিক বিষয় প্রভাতরে কোন মিলিব বিচার কর্তা ষোহল অধ্যায়
sorry, Peter Potter, Chapter Pistoko, Solo Tia, Equus for the Potter, put the Potter for the Golden Cars. He will pay Protino. So, Protino, seven. Apuna, Apuna, Potono. Sotio, Sare. So, Ponsamra, Bole. Matro, Protondo, Parabunte. Tatorigola. ଆଶୀର୍ବାଦ ହେବ ପ୍ରଭୁ ଏ ଅନୁଭବ ଆଶୀର୍ବାଦ କରନ୍ତୁ ଆମେନ୍।